ଅନଉନୁ ମତେ ଭିଡିଓ ହଉଛି ତାର। ନା ବାପା ମୁଁ ଦୋଳି ଖେଳିବାକୁ ଯିବି। ଦୋଳି ଖେଳିବାକୁ ଭଲ ଲାଗେ ମତେ। ବଟକ ହାତରେ ବାପା ଦେଖିଲେ ଏଇଟା ବି ଦେବି। ଦେଖିଲେ ଏଇଟା ବି ଦେବି। ଏଇଟା ଭଲ ଲାଗୁଛି ଏଇଟା ବି ଦେବି। ଦେଖିଲେ ବାବା ଏଇଟା ଭଲ ହେଇଛି। ଏଇଟା ବି ଦେବେ। ଏଇଟା ବି ଦେବେ। ପଟି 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 ପାପା ବାହାର କରୁଛୁ। ଇଏ କଣ ବାହାର କରିବେ? ଝିଅ ପିଲା କଣ ବାହାର କରୁଛୁ? ପୁଅ ପିଲାର ସାର୍ଟ ଭାଗ ପୁଅ ପିଲା ସାର୍ଟ ତମେ ତ ଝିଅ ପିଲା, ତମେ କାହିଁ ପୁଅ ପିଲାଙ୍କର ପିନ୍ଧିବ? ମୁଁ ପୁଅ ପିଲାଙ୍କର ପିନ୍ଧିବି। ମୁଁ ପୁଅ କଣ ପାଇଁ? ତମେ ପୁଅ ପିଲାଙ୍କର କଣ ପାଇଁ ପିନ୍ଧିବ? ତମେ ତ ଝିଅ ପିଲା। ଝିଅ ପିଲାଙ୍କର ପୁଅ ପିଲାଙ୍କର ଡ୍ରେସ୍ ପିନ୍ଧନ୍ତି। କୋଉଠି ଲେଖା ହେଇଛି? ପୁଅ ପିଲାଙ୍କର ଡ୍ରେସ୍ ଲେଖା तू जाएगी समझ रहे हो ना। पापा देखो तोरो मोरो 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 कमेंट करूची এইটা কর্নেটেজ পাপা এটা কর্নেটেজ এইটা কিন্তু ভালো লাগছে না পুরো ভিডিও করে বলবে পাপা এখন মো পুরা ছোট মই দাবি দেব ତମେ କଣ ପୁଅ ପିଲାଙ୍କର ପିନ୍ଧିବ, ଝିଅ ପିଲାଙ୍କର କଣ ବାହାର କଲଣି? ହଁ ପୁଅ ପିଲାଙ୍କର ପିନ୍ଧିବି କି କଣ ହଉଛି? ଲାପଟପ ନା କଣ ସେଟା? ମୋବାଇଲ। କଣ ମୋବାଇଲ? वाह क्या सीन है, वाह क्या सीन है।